ସେପ୍ଟେମ୍ବର 2018 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଆରମ୍ଭ ହୋଇଥିଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ସମସ୍ତ ନାଗରିକ ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ। ନିଜ ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ଗରିବ ଲୋକଙ୍କୁ ଯେପରି କୌଣସି ଅସୁବିଧା ନ ହେବ ସେଥିପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଆୟୁଷ୍ମାନ ଭାରତ। ଦ୍ୱିତୀୟ ଓ ତୃତୀୟ ସ୍ତରୀୟ ସ୍ୱାସ୍ଥ୍ୟ ସେବା ପାଇଁ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ବୀମା ରାଶି ସହିତ ABPMJAY ଅର୍ଥନୈତିକ ଅନଗ୍ରସର ପରିବାରମାନଙ୍କୁ ଦେଶର ଶ୍ରେଷ୍ଠ ଡାକ୍ତରଖାନାମାନଙ୍କରେ ଗୁଣାତ୍ମକ ଚିକିତ୍ସା ସେବା ମାଗଣାରେ ଉପଲବ୍ଧ କରାଯାଇଛି, ଯାହା ଅଧୀନରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ପ୍ରାଥମିକ ଅବସ୍ଥାରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ଲାଗୁ ହୋଇଥିବା ବେଳେ ରାଜନୈତିକ କାରଣରୁ କେବଳ NCT ଦିଲ୍ଲୀ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଲାଗୁ ହୋଇପାରିନଥିଲା। ସେହିପରି ପ୍ରାରମ୍ଭିକ ଭାବରେ 2011 ସାମାଜିକ ଅର୍ଥନୈତିକ ଜାତି ଜନଗଣନା ଅନୁସାରେ ଦେଶର 10.74 କୋଟି ହିତାଧିକାରୀ ପରିବାରଙ୍କୁ ଯୋଜନା ପାଇଁ ଚିହ୍ନଟ କରାଯାଇଥିଲା। ତେବେ ବୃଦ୍ଧି ପାଉଥିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି 2022 ଜାନୁଆରୀରେ ହିତାଧିକାରୀ ପରିବାର ସଂଖ୍ୟାକୁ ସମ୍ପ୍ରସାରିତ କରାଯାଇଥିଲା ଏବଂ ଏହି ସଂଖ୍ୟା ପହଞ୍ଚିଥିଲା 12.34 କୋଟିରେ। ଏହା ସହିତ ଯୋଜନାକୁ ଲାଗୁ କରିଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ବିଭିନ୍ନ ଡିଜିଟାଇଜ୍ ଡାଟାବେସ୍ ବ୍ୟବହାର ଦ୍ୱାରା ଯୋଗ୍ୟ ହିତାଧିକାରୀ ପରିବାର ଚିହ୍ନଟ କରିବାର ସୁବିଧା ଯୋଗାଇ ଦିଆଯାଇଥିଲା, ଫଳରେ ରାଜ୍ୟଗୁଡ଼ିକ ହିତାଧିକାରୀ ପରିବାରର ଆଧାର ସଂଯୁକ୍ତ ଡାଟାବେସ୍ ପ୍ରଦାନ କରିପାରିଛନ୍ତି ଏବଂ ଏହାଦ୍ୱାରା ଯାଞ୍ଚ ପ୍ରକ୍ରିୟା ମଧ୍ୟ ସହଜ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।